ଆଜ୍ଞା ଗୋଟେ ରାସ୍ତା ଦେଖାଉଛି, ଦେଖନ୍ତୁ। ଗାଡ଼ି ଚାଲେ ଆଗେଇ, ଆସୁ ଆସୁ ଦେବି ଧକ୍କା ଲଗେଇ, ଲାଗୁ ଲାଗୁ ଆଜ୍ଞା ଆଡ଼ର ଗାଡ଼ି ଆସିବନି କି ଧକ୍କା ହି ଲାଗିବନି। କ'ଣ ପାଇଁ ଏଇ ଯେଉଁ ରାସ୍ତାଟା ଦେଖେଇଲେ ଆପଣ ଭାବୁଥିବେ ଚାନ୍ଦିନୀ ବହୁତ ଚାଲା ଅଛି, ମାତ୍ର ଆମକୁ ଡାକି ଆଣିଲ ରାସ୍ତା ଦେଖେ ବୋଲି ବୋଇଲେ ଦେଖାଉଛି ଆମକୁ କ'ଣ ବିଲ ବାଡ଼ି ପାହାଡ଼। ଆଜ୍ଞା ଇଏ ପାହାଡ଼ ଅଞ୍ଚଳ, ସେଇଥିପାଇଁ ଆପଣଙ୍କୁ ସେମିତି ଲାଗୁଛି। ଆଉ ଟିକେ ରାସ୍ତାଟା ଦେଖନ୍ତୁ, ରାସ୍ତା ପକ୍କା ରାସ୍ତା, ବିଶ୍ୱାସ ହଉନି ଗୋଟେ ଦେଖୁନାହାନ୍ତି ପକ୍କା ରାସ୍ତା କି ନାହିଁ। ଓ ଆପଣ ଏବେ କହିବେ କି ସେଇଟା ପଥରଟା, ଆଉ ପଥରଟା ଆପଣ କହିଦେଲେ ହେବ କିଏ, ସେଇଠି କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣ ଜାଣିନାହାନ୍ତି ବା, ପୁରା 500,00,000 ଟଙ୍କା। ମୁଁ କହୁଛି ନା କ'ଣ, ମୁଁ କ'ଣ କହିବି, ପୁରା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ମାତ୍ର ରାସ୍ତା ଯେଉଁଠି କରିବ ତାର ସରିଲା ପରେ ଗୋଟେ ଫଳ ଗୋଟେ ଲାଗିବ, ତା ଦେହ କେତେ ଆରମ୍ଭ ହୋଇଥିଲା, କୋର ଗାଁ, ଗାଁର ନାଁ ସବୁ ମାତ୍ର ପୁରା ଗୋଟା ଗୋଟା ଲେଖା ହେଇଥିବ, ଆର ସବୁଠୁ ବଡ଼ ମେଜର ପାର୍ଟଟା ସେଇଠି ଲେଖା ହେଇଥିବ କେତେ ଟଙ୍କା ଆକା ଖର୍ଚ୍ଚ ହେଇଛି, ସେଇଟା ମୁଁ ଲେଖିନଥିବି, ଏଇଟା 100% ଦେଖୁନାହାନ୍ତି। ଆଜ୍ଞା ଫଳକୁ ପୁରା କମ୍ପ୍ଲିଟ୍, ସେଥିରେ ମୋର ମରା ହେଇଗଲା ଯେ ଏତାରେ ଏ ରାସ୍ତାରେ 500,00,000 ଟଙ୍କା ଖର୍ଚ୍ଚ ହେଇଛି, ହେଲେ କେଉଁଠି ଖର୍ଚ୍ଚ କରୁଛନ୍ତି ସେଇଟା ମୋତେ ଦେଖାଉନି। ସତ ସେ ଗାଁର ଲୋକମାନେ ସେପଟେ ଯେଉଁ ଯିବା ଆସିବା କରୁଛନ୍ତି ସେମାନେ କହୁଛନ୍ତି କି ମ୍ୟାଡ଼ାମ ଏଇଠି ମାଟି ମୁନ୍ଦାଟେ ପଡ଼ୁନି, ହେଲେ 500,00,000 ଟଙ୍କା କେମିତି ଖର୍ଚ୍ଚ କଲ, କ'ଣ କଲ କି, 100 ଟଙ୍କା ପଡ଼ିକି ଫୁଙ୍କି ଦେଇଥିଲ କି, କିଏ ଜାଣେ, ବୋଇଲେ ମାନିବାକୁ ପଡ଼ିବ। ସେଇଠିକାର ଯେଉଁମାନେ ଅଫିସର ଅଛନ୍ତି ସେମାନେ ବୋଧେ ତଦନ୍ତ କରିବାକୁ ଆସୁନଥିବେ, ନହେଲେ ଠିକାଦାର ପୁରା ପଇସା ଚଳୁ ତ କେବେ କରୁନଥିବ। ଥାକୁ ଭାଇ ଥାକ, ଥାକୁ ଭାଇ ଥାକ, ସବୁ ଅଛନ୍ତି ନା ପଇସା ନେବା ପାଇଁ, ପିସିବା କ'ଣ ବୁଝିପାରୁନ, ହଁ ନେଇଯାଇଥିବେ ଟୋଟାଲ 500,00,000, ତୋର ମୋର ନାହିଁ, ମୋର ନାହିଁ ତୋର ନାହିଁ, ପୁରା ଟୋଟାଲି ଚଳୁ କରିଦେଇଥିବେ। ହେଲେ ସେଇ ରାସ୍ତାରେ ନିର୍ଭର କରୁଥିବା ଲୋକମାନଙ୍କର ଅବସ୍ଥାଟା ଖାଲି ଆପଣ ଭାବନ୍ତୁ, କେମିତି ସେଠି ଯିବା ଆସିବା କରିବେ, ହଁ ବର୍ଷା ଟିକେ ପକେଇଲେ ସେଠି କେତେ କାଦୁଅ ପାଣି ହଉଥିବ, କିଏ ସାଇକେଲଟେ ନେଇକି ଯାଉଥିବ ହେଲେ ଉଲ୍ଟି ପଡ଼ିବ, ହଁ ଗାଡ଼ି ମୋଟର ତ ବହୁତ ଦୂର କଥା, ସେଠି ଜଣେ ଭାଇ ନେଇ କ'ଣ କହୁଛନ୍ତି ଶୁଣୁନାହାନ୍ତି, ରାସ୍ତା ନାହିଁ କିଛି ନାହିଁ, ମାଟି ଫୁଡ଼ୁଛି ଦେଖନ୍ତୁ କେମିତି ଅଛି ଆଜ୍ଞା, ଆଚ୍ଛା ଖାଲି ମାଟି ନା ପଥର, ନା ନା ଖାଲି ମାଟି ଆକା ଫୁଡ଼ୁଛି, ଆଚ୍ଛା ଯୋଉ ପଥର ବାହାରିକି ରହିଛି ସେ ପଥରଟା ସବୁ ବାହାରିଲି ଅଛି, ଏଇଟା କିଛି ନହେଲା ଟା, ଆଚ୍ଛା ଏ ଯୋଉ ଫଳକଟା ଭାଇ ଏଠି ରହିଛି, ଏ ଫଳକଟା କେତେ ବର୍ଷ ହେଲା, ଏଇଟା 2 ବର୍ଷ ହେଲାନି, 2 ବର୍ଷ ହେଇଗଲା, ଆଉ ଯୋଉ ଗାଁ ମୁହଁରେ ଗୋଟେ ଫଳକ ରହିଛି ସେଇଟା ଏ ବର୍ଷ ହେଇଛି, କିନ୍ତୁ ଏ ଫଳକଟି 2 ବର୍ଷ ହେଇଛି, ହଁ ଏ ବର୍ଷ କିନ୍ତୁ ଏଠି ତ ଲେଖାଯାଇଛି ଆପଣ ଗାଁକୁ କଂକ୍ରିଟ ରାସ୍ତା ହେଇଛି, ଦେଖିଲ ତମେ ଦେଖିଲନି ଆଜ୍ଞା, କିଛି ନାହିଁ ରାସ୍ତା ତ ଅସୁବିଧା, ଏତିକି ଲୋକ କିଣ୍ଡବାକୁ ତ ଅସୁବିଧା, ଏବେ ବର୍ଷା ହେଲେ ଗାଈ ଗୋରୁ ଇଣିଦେଲେ ତ ଲୋକ ଇଣ୍ଡି ନାହିଁ, ଆଚ୍ଛା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଇ ପାରୁଛି କି ନାହିଁ, ନାହିଁ ଆମ୍ବୁଲାନ୍ସ ଏତି ଆର ଖୁନ୍ତି ଯାଇଛି ଆଜ୍ଞା, ହଇ ତାପରେ ହେଲେ ହବ କିଏ, ତମେ ଆଗା ଯେତେ କୁହ ଯେତେ କୁହ, ମୋତେ ଯେତେ ମାଠିବୁ ମାଡ଼େ, ମାତ୍ର ମୁଁ ସେଇ ଦରପୋଡ଼ା କାଢ଼େ, ଯେତେ କହିଲେ ମଧ୍ୟ ସିଏ ହେଲେ ସେ ପୁରା ଦରପୋଡ଼ା କାଠ ଆକା, ହଁ ଯେତେ କହିଲେ ହେଲେ ସେମାନେ ହେବେନି। ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ, ସରକାର ମାନେ ତ ସବୁ କାଲି ଭୋଟ୍ ଦେବା ବୋଲି କହିବା ବୋଲି ଆଇବା, ସବୁ ଏବେ ଆଇବା, ଏବେ ଭୋଟ୍ ଦେବା ବୋଲି ଆଇବା, ଏବେ ସବୁ ମୁଇଁ କରିଦେବି ବୋଲି କହିବା, ସେମାନେ ଏବେ ଭୋଟ୍ ଜିତିଗଲା ଏବେ ଲୁଚି ଦେଲାନି, ସବୁ ଯାକ ଫର୍ଜୁରୀ କରି ଖାଇଲାନି, ଏବେ ଯଦି ସୁବିଧା ନଦେଲେ ତ ଭୋଟ୍ ଦେବାକୁ ହବ ନା ଆଜ୍ଞା। ଆରେ ଯା କହିଲ ଠିକ୍ କହିଲ ଯେ, ଏଇଟା କୋର୍ଟ ଯାଇନି କମ୍ପ୍ଲେନ୍ କରିବ ନା, ଆଉ ଏତେ ଦିନ ହେଲାଣି ମାଟି ମୁନ୍ଦୁଡ଼େ ପଡ଼ୁନି, ସେଇଠି ଯେତେବେଳେ ସେମାନେ ଚିତ୍ର କାଟୁଥିଲେ 500,00,000 ଟଙ୍କା ହେଇଗଲା, ପାଣି ମାରିକି ଲିଭେଇଦେଲନି, ପୁରା ପଳେଇ ଥାନ୍ତେ, କାମ ତ କରନ, ଫଳ କରି କ'ଣ 500,00,000 ଲେଖିଦେଉଛ, ଆମକୁ ଦେଇଥିଲ ନା କ'ଣ, ଭଲ କଥା। ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣୁନାହାନ୍ତି, କାଲି ମାଳମାଳ ଯେଉଁ ଆମର ପୋଲକ ଯାକ କରୁଛନ୍ତି କିନ୍ତୁ କାର୍ଯ୍ୟ କିଛି ହେଉନାହିଁ, ଯେଉଁଟାକି ଆମର ଉଦାହରଣ ସ୍ୱରୂପ ଲମତାପୁଟର ତୁସବା ପଞ୍ଚାୟତର ମଣ୍ଡେଇପୁଟ ଗୋଟେ, ସେଇଟା ଗୋଟେ ଏତେ କଦର୍ଯ୍ୟ ହେଇଛି ତାର ମାନେ କାମ ହେଲା ବୋଲି ପଇସା ବି ଉଠାଇ ନେଇଯାଇଛନ୍ତି, ହଇ ଏଇଟା ତ ହବାର କଥା ଥିଲା, ଆଉ ହବ, ମାତ୍ର ସେମାନେ ଏଇଆ ହିଁ କରିପାରିବେ, ରାସ୍ତା କାମ କରିବେନି, ପୁରା ଟଙ୍କା ଚଳୁ କରିଦେଲେ, ଆଉ ଆପଣ ତ ଏଇଟା ପୁରା ପାହାଡ଼ିଆ ଅଞ୍ଚଳ ହେଇଛି, ହେଲେ
ଆମର ସହରୀ ଅଞ୍ଚଳରେ ବି ରାସ୍ତାରେ 24 ଘଣ୍ଟାରେ ପିଚୁ ମାରିଦେଉଛନ୍ତି, ଏମିତି ଫ୍ଲାଙ୍କିସ୍ କରିଦେବ ରାସ୍ତାକୁ, ରାସ୍ତା ପଥର ଉଡ଼ିଯିବ। ଆପଣଙ୍କର ତ ସେତିକି ବି ହେଇନି, ପଥରିଆ ଅଞ୍ଚଳ ବୋଲି ଟିକେ ବଞ୍ଚିଯାଇଛନ୍ତି। କୋରାପୁଟର ଲମତାପୁଟ ବ୍ଲକର ମମତାପୁଡ଼ ଗାଁ, ସେଇ ଗାଁର ଲୋକମାନେ କେତିକି ଅବସ୍ଥା ହେଉଛନ୍ତି ସେ ଭାଇନା ପୁରା ଦେଇଛନ୍ତି ଭଲ ଲାଗିନି। ଆଉ ଇଲେକ୍ସନ୍ ଆସୁ ତାପରେ ହେଲେ କଥାବାର୍ତ୍ତା ଠିକ୍ କରିଦେଇଛି, ବଢ଼ିଆ। ଏଇ ଭାଇ ଏଇ ସ୍ପିରିଟ୍ଟା ଭିତରେ ରଖିଥିବ, ମାତ୍ର ସେଇ ସମୟରେ ପୁରା କାଢ଼ିଦେବ, ପୁରା ସିନେମା କାଢ଼ିଲା ଲେଖା ତାଙ୍କୁ ଲାଗିବ, ଯେମିତି ହିରୋ ମାର୍କ ଷ୍ଟାଇଲ୍ରେ ଏମିତି ହାତ ହଲେଇକି ଏମିତି କରି ଗୋଡ଼ ତଳେ ପଡ଼ି ଦେଉନାହାନ୍ତି, ଆଉ ସେମିତି କରିନି। ବାପ ରାସ୍ତା କହରେ, ତାପରେ ହେଲେ ଆକା ଆମେ ଭୁଟା ଦେବୁ, ହେଲା ନା।